ପତାକା ଉତ୍ତୋଳନ ସମୟରେ ଜଣେ ଖେଳ ଶିକ୍ଷକଙ୍କର ଜୀବନ ଚାଲିଗଲା। ବାଲେଶ୍ୱରର ଶିମୁଳିଆ ମଇତାପୁର ସ୍ଥିତ ରୟାଲ ପବ୍ଲିକ ସ୍କୁଲ ଓ ରୟାଲ ହାଇସ୍କୁଲରେ ଜଣେ ଖେଳ ଶିକ୍ଷକ ପତାକା ଖୁଣ୍ଟ ବାନ୍ଧୁଥିବା ସମୟରେ ଇଲେକ୍ଟ୍ରିକ ତାର ଲାଗି ତାଙ୍କ ଜୀବନ ଚାଲିଯାଇଛି। ତ 3 ଜଣ ଛାତ୍ର ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲ ବି ପଡିଛନ୍ତି। ତ ଏହା ପାଇଁ ଦାୟୀ କିଏ? ମାନେ ସେଟା ସ୍କୁଲ ଭିତରେ ଇଲେକ୍ଟ୍ରିକ ତାର ଯିବାର କାରଣ କଣ? ସେଟା ଗୋଟେ ସାଇଟ୍ ଦେଇକି ନେଲନି, କିନ୍ତୁ ଇଲେକ୍ଟ୍ରିକ ତାର ଯୋଗୁ ଏଠି ଶିକ୍ଷକର ମୃତ୍ୟୁ ହେଲା। ଆଉ 3 ଜଣ ମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲ ପଡିଲେ। ଯଦି ତାର ଯଦି ଯାଇଥିଲା ତାହେଲେ ସେଟା କେବୁଲ ତାର କାହିଁ ହେଇନଥିଲା? ତ ସ୍କୁଲ ଭିତରେ ତାର ଯିବାର କାରଣ କଣ? ଗୋଟେ ସାଇଡ୍ ଦେଇ ଗଲାନି। ତାରଟା ଛିଡିକି ଯଦି ମାନେ ପଡିଥାନ୍ତା ତାହେଲେ ଶହ ଶହ ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ହେଇଥାନ୍ତା। ତ ଏହା ପାଇଁ ଦାୟୀ କିଏ ଥାନ୍ତା? ମାନେ କେବଳ ପ୍ରଧାନ ଶିକ୍ଷକ ଓ ସେଠାକାର କମିଟି ପରିଚାଳନା ମାନଙ୍କର ଅବହେଳା ପାଇଁ ଆଜି ଏ ଦୁର୍ଘଟଣାଟା ଘଟିଛି। କହିବା ପାଇଁ ମାନେ ଦୁଃଖ ଲାଗୁଛି ଯେ ଏଭଳି ଭାବରେ ଜଣେ ମାନେ ପିଟି ଟିଚର ତାଙ୍କ ଜୀବନ ଗଲା। ପୁଣି ଆଉ ଯଦି ଅନ୍ୟମାନଙ୍କ ଯାଇଥାନ୍ତା ତାହେଲେ ଏହା ପାଇଁ ଦାୟୀ କିଏ ରହିଥାନ୍ତା? ସମସ୍ତ ଅଭିଭାବକ ଏବଂ ମୋ ଭିଡିଓ ଦେଖୁଥିବା ଭାଇ ଭଉଣୀ ମାନଙ୍କୁ ମୋର ଗୋଟିଏ ମାନେ ନିବେଦନ, ଏହା ପାଇଁ ଆଜି ଯୋଉ ଦୁର୍ଘଟଣା ବା ଘଟଣା ଘଟିଲା, ଏହା ପାଇଁ ଦାୟୀ କିଏ? ଏବଂ ଆଗରୁ ଯଦି ତାର ଛିଡିକି ଯଦି ଆଉ ଅନ୍ୟମାନେ ଯଦି ଅଧିକ ମାନେ ପିଲାମାନଙ୍କ ଯଦି ମୃତ୍ୟୁ ହେଇଥାନ୍ତା ତାହେଲେ ଆ ପାଇଁ ଦାୟୀ କିଏ ହେଇଥାନ୍ତା? ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଜୟ ଜଗନ୍ନାଥ।